ମୁଁ ପଶ୍ଚିମ ଓଡ଼ିଶାର ଏହି ଆମର ଶିଗା ତିହାର ନୂଆଖାଇ ଉପଲକ୍ଷେ କୃଷିଭିତ୍ତିକ ଗଣପର୍ବ ଉପଲକ୍ଷେ ସର୍ବପ୍ରଥମେ ମୋ ମା ସମଲେଇଙ୍କଠାରେ ପ୍ରାର୍ଥନା କରୁଛି ଏବଂ ଏ ଅଞ୍ଚଳବାସୀଙ୍କର କୃଷି ଏବଂ ସୁଖ ସମୃଦ୍ଧିର ଆଗାମୀ ବର୍ଷ ପାଇଁ ଶୁଭଙ୍କର ହେଉ। ଏଣୁ ମୁଁ ସମସ୍ତଙ୍କୁ ନୂଆଖାଇ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ମୁଁ ପଶ୍ଚିମ ଓଡ଼ିଶାର ଏହି ଆମର ଶିଗା ତିହାର ନୂଆଖାଇ ଉପଲକ୍ଷେ କୃଷିଭିତ୍ତିକ ଗଣପର୍ବ ଉପଲକ୍ଷେ ସର୍ବପ୍ରଥମେ ମୋ ମା ସମଲେଇଙ୍କଠାରେ ପ୍ରାର୍ଥନା କରୁଛି ଏବଂ ଏ ଅଞ୍ଚଳବାସୀଙ୍କର କୃଷି ଏବଂ ସୁଖ ସମୃଦ୍ଧିର ଆଗାମୀ ବର୍ଷ ପାଇଁ ଶୁଭଙ୍କର ହେଉ। ଏଣୁ ମୁଁ ସମସ୍ତଙ୍କୁ ନୂଆଖାଇ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ମୁଁ ପଶ୍ଚିମ ଓଡ଼ିଶାର ଏହି ଆମର ଶିଗା ତିହାର ନୂଆଖାଇ ଉପଲକ୍ଷେ କୃଷିଭିତ୍ତିକ ଗଣପର୍ବ ଉପଲକ୍ଷେ ସର୍ବପ୍ରଥମେ ମୋ ମା ସମଲେଇଙ୍କଠାରେ ପ୍ରାର୍ଥନା କରୁଛି ଏବଂ ଏ ଅଞ୍ଚଳବାସୀଙ୍କର କୃଷି ଏବଂ ସୁଖ ସମୃଦ୍ଧିର ଆଗାମୀ ବର୍ଷ ପାଇଁ ଶୁଭଙ୍କର ହେଉ। ଏଣୁ ମୁଁ ସମସ୍ତଙ୍କୁ ନୂଆଖାଇ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ମୁଁ ପଶ୍ଚିମ ଓଡ଼ିଶାର ଏହି ଆମର ଶିଗା ତିହାର ନୂଆଖାଇ ଉପଲକ୍ଷେ କୃଷିଭିତ୍ତିକ ଗଣପର୍ବ ଉପଲକ୍ଷେ ସର୍ବପ୍ରଥମେ ମୋ ମା ସମଲେଇଙ୍କଠାରେ ପ୍ରାର୍ଥନା କରୁଛି ଏବଂ ଏ ଅଞ୍ଚଳବାସୀଙ୍କର କୃଷି ଏବଂ ସୁଖ ସମୃଦ୍ଧିର ଆଗାମୀ ବର୍ଷ ପାଇଁ ଶୁଭଙ୍କର ହେଉ। ଏଣୁ ମୁଁ ସମସ୍ତଙ୍କୁ ନୂଆଖାଇ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ମୁଁ ପଶ୍ଚିମ ଓଡ଼ିଶାର ଏହି ଆମର ଶିଗା ତିହାର ନୂଆଖାଇ ଉପଲକ୍ଷେ କୃଷିଭିତ୍ତିକ ଗଣପର୍ବ ଉପଲକ୍ଷେ ସର୍ବପ୍ରଥମେ ମୋ ମା ସମଲେଇଙ୍କଠାରେ ପ୍ରାର୍ଥନା କରୁଛି ଏବଂ ଏ ଅଞ୍ଚଳବାସୀଙ୍କର କୃଷି ଏବଂ ସୁଖ ସମୃଦ୍ଧିର ଆଗାମୀ ବର୍ଷ ପାଇଁ ଶୁଭଙ୍କର ହେଉ। ଏଣୁ ମୁଁ ସମସ୍ତଙ୍କୁ ନୂଆଖାଇ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ମୁଁ ପଶ୍ଚିମ ଓଡ଼ିଶାର ଏହି ଆମର ଶିଗା ତିହାର ନୂଆଖାଇ ଉପଲକ୍ଷେ କୃଷିଭିତ୍ତିକ ଗଣପର୍ବ ଉପଲକ୍ଷେ ସର୍ବପ୍ରଥମେ ମୋ ମା ସମଲେଇଙ୍କଠାରେ ପ୍ରାର୍ଥନା କରୁଛି ଏବଂ ଏ ଅଞ୍ଚଳବାସୀଙ୍କର କୃଷି ଏବଂ ସୁଖ ସମୃଦ୍ଧିର ଆଗାମୀ ବର୍ଷ ପାଇଁ ଶୁଭଙ୍କର ହେଉ। ଏଣୁ ମୁଁ ସମସ୍ତଙ୍କୁ ନୂଆଖାଇ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।